लॉकडाउन समय रे दुई नियारा सेवाकारी को नहीं एबे कटक जिला टांगी चौदार चर्चा होउछि। लॉकडाउन रे घरे समस्ते बंदी होई रहिथिबा बेले एई दुई जण व्यक्ति किंतु लोकंकु विभिन्न सेवा जगाई बारे व्यस्त रहउछन्ति। एथरे सेमानकु अशेष शांति मिलुछि बोली कहिछन्ति प्रबीर कुमार दास ओ तांको पत्नी। सकाळ समय रे लोकंकु केतेबेले रंधा खाद्य त आउ केतेबेले सुकिला खाद्य बांटी निजर मानवीयतार परिचय देखाइछन्ति। टांगी चौदार ब्लॉक साळगारे तांको घर होइथिबा बेले सेमाने एही ब्लॉकर विभिन्न बस्ती को जाई सेवा करिबा सहित लोकमानकु कोरोना उपरे सचेतनता कराइछन्ति। सेमानक एभळि कार्यकु सबु महलरे प्रशंसा करा जाउछि। चैत्र हरिडापाळ ग्राम से आदिवासी साहिरे आमे लोकमानकु ए विषयरे सचेतन करिया पय जे आसीछु। किछि सुकिला खाद्य सेमानकु बंटन करलु। या पूर्वरु आमे साळगा पंचायतर बम्बुरी आउ ରେ 600 ଲୋକ ସମିତି ଗିରାରେ 350 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଥିଲୁ। ଏମାନଙ୍କୁ ସଚେତନ କରାଇବା ଆମର ମୁଖ୍ୟ ଲକ୍ଷ୍ୟ। ସମାଜ ସହିତ ଯୋଡ଼ି ହୋଇକି ରହିବା, ସରକାରଙ୍କ ନିୟମ ମାନିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏତିକି ତାଙ୍କୁ ଆମର କହିବାର ଥିଲା। ଆଉ ମଧ୍ୟ ତାଙ୍କୁ ଆଉ ଗୋଟିଏ କଥା କହିବାର ଥିଲା ଯେ ଆପଣ ଆଦିବାସୀ ସରକାର ଯଦିଓ ଆପଣ ପାଖରେ ସଚେତନତା ସରକାରଙ୍କର ସଚେତନତା ବାର୍ତ୍ତା ପହଞ୍ଚି ପାରିନାହିଁ, ଯାହା ଟିଭି ଆଉ ମାଧ୍ୟମରେ ଯେତିକି ଆସିଛି ସମସ୍ତଙ୍କର, ଲୋକମାନଙ୍କ ପାଖରେ ଟିଭି ବି ନାହିଁ, ତେଣୁ ଆମେ ତାଙ୍କୁ ସଚେତନ କରିବାର ଉଦ୍ଦେଶ୍ୟ ହେଉଛି ଯେ ତୁମେମାନେ ଭାବ ନାହିଁ, ତୁମେମାନେ ଆଦିବାସୀ ଲୋକ, ତୁମେମାନେ ଏକୁଟିଆ, ସମ୍ପୂର୍ଣ୍ଣ ଭାରତର ସମାଜ ତୁମ ପାଖରେ ପଛରେ ଠିଆ ହୋଇଛି, ତୁମ ପଛରେ ରହିଛି, ଆମମାନେ ମଧ୍ୟ ତୁମ ସାଙ୍ଗରେ ରହିଛୁ, ତୁମକୁ ପ୍ରତ୍ୟେକ ବିପଦ ବେଳେ ତୁମ ପାଖରେ ଠିଆ ହୋଇଛି। ମୁଁ ସୁଶ୍ରୀ ଶ୍ରୀମୟୀ ଷଡ଼ଙ୍ଗୀ, ନିଗୁଆନନ୍ଦ ବିଦ୍ୟାନିକେତନ ଟାଙ୍ଗୀରେ ଶିକ୍ଷକତା କରେ। ନାଇଁ, ପିଲାଟି ଦିନରୁ ଏଇ ପଛୁଆ ବର୍ଗର ଲୋକମାନଙ୍କ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ରହିଛି। ଆଜି ଯେତେବେଳେ ସମଗ୍ର ବିଶ୍ୱ ଏ କରୋନାର କରାଳ ଛାୟାରେ କବଳିତ, ସେତେବେଳେ ଏମାନେ ଯେ ସେଥିପ୍ରତି ସଚେତନ ନାହାନ୍ତି, ସେଇଟା ମୋତେ ବହୁତ ଦୁଃଖ ଲାଗିଛି। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଆସି ସେମାନଙ୍କୁ ସେ ବିଷୟରେ ଶିକ୍ଷା ଦେଉଛି ବା ଶିଖାଉଛି ବା ସେ ବିଷୟରେ ସଚେତନ କରାଉଛି, ଯେଉଁଟାକି ମୋ ଜୀବନର ମୁଁ ଗୋଟେ ସବୁଠୁ ବଡ଼ କର୍ମ ବୋଲି ମନେ କରୁଛି। ଆମେ ସ୍ୱାମୀ ସ୍ତ୍ରୀ ଏଇ କାମରେ ଲାଗିଛୁ ଆଉ ମୁଁ ଏଥିରେ ମୋ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛି। କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।